ଆଜିର ଅନୁଚିନ୍ତା। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ଧାର୍ମିକ ମେଳା ପ୍ରତିବର୍ଷ ପରି ଚଳିତ ବର୍ଷ ଦାମୋଦରପୁର ସ୍ଥିତ ଅଭିରାମ ପରମହଂସ ଉଚ୍ଚ ବିଦ୍ୟାଳୟ ପରିସରରେ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜନ ହୋଇଥିଲା। ମେଳା ଶେଷରେ ଆନନ୍ଦ ବଜାରରେ ଗ୍ରାମର ଲୋକମାନେ ପ୍ରସାଦ ପାଇଥିଲେ, କିନ୍ତୁ ସେହି ଗ୍ରାମର ଚୈନିକ ଦଳିତ ବର୍ଗର ପିଲାର ପ୍ରସାଦ ବାଣ୍ଟିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି, ଯାହାକୁ ନେଇ କୁଆଖିଆ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ। ଗ୍ରାମର ଅଭିରାମ ପରମହଂସ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଠାକୁର ଅଭିରାମ ପରମହଂସ ମେଳା ଗ୍ରାମବାସୀଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ଧାର୍ମିକ ମେଳାରେ ଗ୍ରାମର ସମସ୍ତ ବର୍ଗର ଲୋକମାନେ ଚାନ୍ଦା ଦେଇଥାନ୍ତି। ଉକ୍ତ ବର୍ଷ ଏହି ମେଳା ହୋଇଥିଲା, ତେବେ ଘଟଣା କ'ଣ ଥିଲା ଆସନ୍ତୁ ଦେଖିବା। ପରମହଂସ ସ୍କୁଲରେ ଅଭିରାମ ମେଳା ଆୟୋଜନ କରିକିରି ସେଠି ଖାଇବା ସମୟରେ ଗୋଟେ ଅନୁସୂଚିତ ଜାତିର ପ୍ଲସ୍ ଟୁ ଛାତ୍ର ଯେତେବେଳେ ବାଲ୍ଟି ଧରିଦେଇଛି, ଡାଲି ବାଲ୍ଟି ଧରିଦେଇଛି, ଡାଲି ବାଲ୍ଟି ଧରିକିରି କିଛି ଲୋକଙ୍କୁ ବାଢ଼ିଛି, ସେ ସମୟରେ ତାକୁ ବିରୋଧ କରାହେଇଛି, ତାକୁ ମାଡ଼ ମରାହେଇଛି। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଲୋକମାନେ, ଟିଚରମାନେ ସମ୍ପୃକ୍ତ ଅଛନ୍ତି, ହେଡ଼ମାଷ୍ଟରଙ୍କ ସହିତ ଆରମ୍ଭ କରିକିରି ପିଇଟି ମାଷ୍ଟର, କ୍ଲର୍କ, ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ତା ସହିତ ଗାଁ କମିଟି ସମ୍ପୃକ୍ତ ଅଛି। 60-70 ଜଣ ସବର୍ଣ୍ଣ ଲୋକ ମିଳିତ ଭାବରେ ସେଠି ସଭା ଆୟୋଜନ କରିଛନ୍ତି। ସଭାରେ ଏ ପିଲାକୁ ଡାକିଛନ୍ତି, ଏ ପିଲାଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ଏ ପିଲାକୁ ଛେପ ପକାଇକିରି ନାକ ଘଷେଇଛନ୍ତି। ତା ସହିତ ତାକୁ 30,000 ଟଙ୍କା ଜରିମାନା ଦେବା ପାଇଁ ତାକୁ ଆଦେଶ ଦେଇଛନ୍ତି। ତା ସହିତ ସେଠି କିଭଳି ଭାବରେ ପ୍ରତ୍ୟେକ ବର୍ଷ ଯାହା ବି ମେଳା ହେବ, ଅଇଁଠା ପତ୍ର କିଭଳି ଭାବରେ ଉଠାଯିବ, ସେଥିପାଇଁ ଏହାକୁ ଦଣ୍ଡ ବିଧାନ କରାଯାଇଛି। ତ ଏ ଭଳି ଘଟଣା ଯାଜପୁର ଜିଲ୍ଲାରେ ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଠି ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଏ ଦିଗରେ ଆଦୌ ସଚେତନ ନୁହେଁ। ଏଠି ମନିଟରିଂ କମିଟି ବସିଲେ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟକାରୀ କରାଯାଇପାରିନାହିଁ, କାର୍ଯ୍ୟକ୍ରମ ଆଦୌ ହାତକୁ ନିଆଯାଇପାରିନାହିଁ, ଯାହାଫଳରେ ଏ ବ୍ୟବସ୍ଥା ଆଜି ବି ବଳବତ୍ତର ଅଛି, ଦୀର୍ଘ 76 ବର୍ଷର ସ୍ୱାଧୀନତା ପରେ ମଧ୍ୟ। ସ୍କୁଲ ପରିସର ଭିତରେ ଏକ ଭୋଜିର କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେ ଭୋଜି କାର୍ଯ୍ୟକ୍ରମରେ ଏଇ ଯେଉଁ ପିଲା ଦାମୋଦରପୁରର ସତ୍ୟବ୍ରତ ଯାଇ ଯୋଗ ଦେଇଥିଲା, ଏବଂ ସେହି ସମୟରେ ସେ ଉପସ୍ଥିତ ହେବା ସମୟରେ ଯେତେବେଳେ ପିଲା ଖାଇ ବସିଛନ୍ତି, ସେ ଖାଇବା ସମୟରେ କୌଣସି ଲୋକ ସେଠି ପାଖରେ ଉପସ୍ଥିତ ନଥିଲେ। ପିଲା ପାଣି ଖୋଜିଛନ୍ତି, ଇଏ ପାଣି ଟିକେ ନେଇକି ଦେଇଛି। ପିଲା ପରବର୍ତ୍ତୀ ସମୟରେ ଡାଲମା ଟିକେ ମାଗିଛନ୍ତି, ଆଉ କୌଣସି ଲୋକ ସେଠି ନଥିବାରୁ ଇଏ ଡାଲମା ଟିକେ ମଧ୍ୟ ପିଲାକୁ ନେଇକି ବାଢ଼ିଛି। ସେହି ସମୟରେ ସେହି କମିଟି, ପରିଚାଳନା କମିଟିର ଯେଉଁମାନେ ଥିଲେ, ଦାୟିତ୍ୱରେ ଥିଲେ, ସେମାନେ ଆସିକି ଆକୁ ବିରୋଧ କରିଛନ୍ତି। ଛୋଟ ଜାତି ଅଛୁଆଁ ପାଣ, ତୁ କାହିଁ ବାଲ୍ଟି ଧରିଲୁ, ତାକୁ ମାଡ଼ ମଧ୍ୟ ମାରିଛନ୍ତି, ଏବଂ ମାଡ଼ ସହିତ ଦୁର୍ବ୍ୟବହାର, ଯେଉଁଭଳି ଜାତୀୟ ନାଁ ଆକ୍ଷେପ କରିକି ଦୁର୍ବ୍ୟବହାର କରିଛନ୍ତି। ତା ପରବର୍ତ୍ତୀ ସମୟରେ ସେକେଣ୍ଡ ଦିନ ଏ ଘଟଣାକୁ କେନ୍ଦ୍ର କରିକିରି ସେଠି ସେହି ସ୍କୁଲ ପରିସର ଭିତରେ ଏକ ମିଟିଂର ଆୟୋଜନ କରାଯାଇଛି, ଯାହାକି ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ସମସ୍ତ ପରିଚାଳନା କମିଟି ସହିତ, ସ୍କୁଲ ପରିଚାଳନା କମିଟି ସହିତ ଉପସ୍ଥିତ ରହି ଗୋଟିଏ ମିଟିଂର ଆୟୋଜନ କରି, ଯାହାକି ଯେଉଁ ଫଳରେ ଯେଉଁ କଙ୍ଗାରୁ କୋର୍ଟ ଯେମିତି ପୂର୍ବରୁ ଚାଲିଥିଲା, ସେ କଙ୍ଗାରୁ କୋର୍ଟ ମାଧ୍ୟମରେ ସବର୍ଣ୍ଣ ଲୋକମାନଙ୍କର ସଂଖ୍ୟାଧିକ ସବର୍ଣ୍ଣ ଲୋକମାନେ ଏକାଠି ହୋଇ ଏ ପିଲାକୁ ଜବରଦସ୍ତ ସେଠି ଆଣ୍ଠେଇ ଦେବା, ନାକ ଧରି କାନ ଧରିକି ନାକ ଘଷେଇବା, ତଳେ ଯେଉଁ ନାକ ଘଷେଇବା, ଏବଂ ଏଇ ଯେଉଁ ଖାଦ୍ୟକୁ ଛୁଇଁ ଦେବାରୁ ସେ ଖାଦ୍ୟ ନଷ୍ଟ ହୋଇଛି, ତାର ଭରଣା କରିବା ପାଇଁ 30,000-40,000 ଟଙ୍କା କ୍ଷତିପୂରଣ ଦାବି କରିବା, ଜରିମାନା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ ଯେତେବେଳେ ଭବିଷ୍ୟତରେ ପୁଣି ହେବ, ସେ ଭୋଜିରେ ଏ ପିଲା ଅଇଁଠା ପତ୍ର ଉଠାଇବାର ବ୍ୟବସ୍ଥା ମଧ୍ୟ ଏଭଳି ଦଣ୍ଡବିଧାନ କରାଯାଇଛି, ଯେଉଁଟାକି ଆଜିର ଏଇ ଯେଉଁ ସଭ୍ୟ ସମାଜ, ସଭ୍ୟ ଶିକ୍ଷିତ। ତେବେ ଅଭିଯୋଗ ପରେ ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ତଦନ୍ତ କରି ଗ୍ରାମବାସୀଙ୍କୁ ସମାଧାନ କରିବା ପାଇଁ କହିଥିଲେ। ଘଟଣାର ପରଦିନ ଗ୍ରାମରେ ସଭା ବସି ସନ୍ଧାନ ହୋଇଥିଲା। ତେବେ ଏହି ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହିତ ମିଳିମିଶି ଚାଲିବା ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ କହିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ୍ ଟିଭି।